ଆଦର୍ଶ ବିଦ୍ୟାଳୟର କୁକ୍ କମ୍ ହେଲ୍ପର ପଦବୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଇଏ ନୋଟିସଟି ଆସିଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟର କୁକ୍ କମ୍ ହେଲ୍ପର ପଦବୀ ବିଷୟରେ। କୁକ୍ କମ୍ ହେଲ୍ପର ପଦବୀରେ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ପ୍ରଥମେ ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟର କୁକ୍ କମ୍ ହେଲ୍ପର ପଦବୀ ପାଇଁ ଅଟେ। ସ୍କ୍ରିନ୍ ଉପରେ ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର ଲେଖା ହେଇଛି। ତା ତଳକୁ ଦେଖନ୍ତୁ, 1 ନମ୍ବର ସିରିଆଲରେ ଦେଖନ୍ତୁ ବ୍ୟକ୍ତିଗତ ତଥ୍ୟ ଫର୍ମ, 2 ନମ୍ବର ଦେଖନ୍ତୁ ଶିକ୍ଷାଗତ ଯୋଗ୍ୟତାର ନକଲ, 3 ନମ୍ବର ଦେଖନ୍ତୁ ପ୍ରାର୍ଥିନୀଙ୍କ ଭୋଟର ପରିଚୟ ପତ୍ର, 4 ନମ୍ବରରେ ଦେଖନ୍ତୁ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ 5 ନମ୍ବରରେ ଦେଖନ୍ତୁ ପ୍ରାର୍ଥିନୀଙ୍କ ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍, 6 ନମ୍ବର ଦେଖନ୍ତୁ ପ୍ରାର୍ଥିନୀଙ୍କ ଆଧାର ପତ୍ର ବା ଆଧାର କାର୍ଡ଼, 7 ନମ୍ବର ଦେଖନ୍ତୁ ରୋଷେଇ ଅଭିଜ୍ଞତା ପ୍ରମାଣପତ୍ର ଯଦି ଅଛି, ଆଉ 8 ନମ୍ବର ଦେଖନ୍ତୁ 2ଟି ପାସ୍ ଫଟୋ ଦରକାର, ଆଉ 9 ନମ୍ବରରେ ଦେଖନ୍ତୁ ବ୍ୟାଙ୍କ ଖାତାର ନକଲ ଦରକାର। ଯେଉଁମାନେ ବି କୁକ୍ କମ୍ ହେଲ୍ପର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସବୁ ଡକୁମେଣ୍ଟସ୍ ଦରକାର ହେବ। ଚାଲନ୍ତୁ ଏବେ ଜାଣିବା, ଯେଉଁ କୁକ୍ କମ୍ ହେଲ୍ପର ପଦବୀ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟର ଆଉ କେଉଁ ଆଦର୍ଶ ବିଦ୍ୟାଳୟରେ ବାହାରିଛି, ସେ ସମ୍ପର୍କରେ ଜାଣିନେବା। ନୋଟିସଟି ବାହାରିଛି ଆପଣଙ୍କର ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲେରୀ ତରଫରୁ, ବିଷମକଟକ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ପିନ୍ ନମ୍ବର ହେଉଛି 765019। ପତ୍ର ସଂଖ୍ୟା ଦେଖନ୍ତୁ 391/2025, ଆଉ ତାରିଖ ଦେଖନ୍ତୁ 13/8/2025। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲେରୀ, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା, ପତ୍ର ସଂଖ୍ୟା ହେଉଛି 391/2025 ଅନୁସାରେ ବିଦ୍ୟାଳୟରେ ଖାଲି ଥିବା 4 ଜଣ ପାଚିକା ସହାୟିକା ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଆସନ୍ତା 25/8/2025 ରିଖ ମଧ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲେରୀ, ବିଷମକଟକ କାର୍ଯ୍ୟାଳୟରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଦରଖାସ୍ତ ଆବେଦନ କରନ୍ତୁ। ଏଣୁ ଏହି ଖାଲି ଥିବା ପଦବୀ ନିମନ୍ତେ ଚୟନ ପ୍ରକ୍ରିୟାରେ ଉପସ୍ଥିତ ରହିବା ପାଇଁ ପ୍ରାର୍ଥିନୀମାନଙ୍କୁ ଫୋନ୍ ମାଧ୍ୟମରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଯଦି ଆପଣମାନେ କୁକ୍ କମ୍ ହେଲ୍ପର ପାଇଁ ଆବେଦନ କରୁଛନ୍ତି, ତେବେ ଯେଉଁଦିନ ଆପଣଙ୍କର ପ୍ରାର୍ଥିନୀ ଚୟନ କରାଯିବ, ସେଦିନ ଆପଣମାନଙ୍କୁ ଫୋନ୍ ମାଧ୍ୟମରେ ଡକାଯିବ ବା ଜଣାଇ ଦିଆଯିବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯାହା ଯାହା ଡକୁମେଣ୍ଟସ୍ ଦରକାର, ସେସବୁକୁ ନେଇକି ଆପଣଙ୍କୁ ସ୍କୁଲରେ ଦେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଫଟୋ ଲାଗିବ, ଆଉ 1 ନମ୍ବର ସିରିଏଲରେ ଦେଖନ୍ତୁ ପ୍ରାର୍ଥିନୀଙ୍କର ନାମ। ଏଠି ଆପଣଙ୍କର ଆବେଦନକାରୀଙ୍କର ନାମ ଲେଖିବେ। ତା ତଳକୁ ଦେଖନ୍ତୁ, 2 ନମ୍ବରରେ ପିତା ବା ସ୍ୱାମୀଙ୍କର ନାଁ ଲେଖିବେ ତଳେ। ତାପରେ 3 ନମ୍ବରରେ ଦେଖନ୍ତୁ ସ୍ଥାୟୀ ଠିକଣା, ଯାହା ବି ଥିବ ଆପଣଙ୍କର ସ୍ଥାୟୀ ଠିକଣା ତାକୁ ଲେଖିବେ। ତାପରେ 4 ନମ୍ବରରେ ଦେଖନ୍ତୁ ବର୍ତ୍ତମାନର ଠିକଣା, ଆପଣମାନେ ବର୍ତ୍ତମାନ ଯେଉଁଠି ରହୁଛନ୍ତି ସେଠିକାର ଠିକଣା ଦେବେ। ତାପରେ 5 ନମ୍ବର ସିରିଏଲରେ ଦେଖନ୍ତୁ ସାମାଜିକ ସ୍ଥିତି, ଅସହାୟ, ବିଧବା, ପରିତ୍ୟକ୍ତା, କୌଣସିଟି ନୁହେଁ, ନିଜ ନିଜ ହିସାବରେ ସାମାଜିକ ସ୍ଥିତି ଲେଖିବେ। ତାପରେ 6 ନମ୍ବର ଦେଖନ୍ତୁ ଫୋନ୍ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଦେବେ। 7 ନମ୍ବର ଦେଖନ୍ତୁ ଜନ୍ମ ତାରିଖ, ଆପଣଙ୍କର ସାର୍ଟିଫିକେଟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ତାକୁ ମେନସନ୍ କରିବେ ବା ଲେଖିବେ ଏଠି। ତାପରେ 8 ନମ୍ବରରେ ଦେଖନ୍ତୁ ଆପଣଙ୍କର ବୟସ କେତେ ହେଇଛି ଲେଖିବେ, ଆଉ ଜାତି ବା ବର୍ଗ ଆପଣଙ୍କର ଯାହା ହେଇଥିବ, ଯେଉଁ ଅନୁସୂଚିତ ଜାତି ବା ଜନଜାତି ଯାହା ଥିବ, ଆପଣମାନେ ଏଠି ଲେଖିବେ। ତାପରେ 10 ନମ୍ବରରେ ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଲେଖିବେ ଏଠି। ଆଉ 11 ନମ୍ବରରେ ଦେଖନ୍ତୁ ଆପଣ ଯାହା ବି ପଢ଼ିଛନ୍ତି, ଆପଣଙ୍କର ଶିକ୍ଷାଗତ ଯାହା ଥିବ ଆପଣ ଏଠି ଲେଖିବେ। ତ ଏଠି ତଳେ ଦେଖନ୍ତୁ ଘୋଷଣାନାମା ଅଛି। ମୁଁ ଶ୍ରୀମତୀ ବା କୁମାରୀ, ଆପଣଙ୍କର ଯାହା ଥିବ ତାପରେ ରାଇଟ୍ ମାରିବେ। ତାପରେ ଆପଣଙ୍କର ନାଁ ଲେଖିବେ ଏଠି। ତାପରେ ଏଠି ଆପଣଙ୍କର ପିତା ବା ସ୍ୱାମୀଙ୍କର ନାଁ ଲେଖିବେ। ତାପରେ ତଳେ ଦେଖନ୍ତୁ ସ୍ଥାନ ଲେଖିବେ, ତାପରେ ତାରିଖ ଦେବେ, ଏଠି ନିଜର ଦସ୍ତଖତ ମାରିବେ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଆପଣମାନେ ଭାଲେରୀ ଅଞ୍ଚଳର ନୁହନ୍ତି ଆଉ ନିଜ ନିଜ ଅଞ୍ଚଳର ଆଦର୍ଶ ବିଦ୍ୟାଳୟର କୁକ୍ କମ୍ ହେଲ୍ପର ପଦବୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏମିତି ଆହୁରି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।